हेलो फ्रेंड नमस्कार गुड मॉर्निंग मु प्रभाकर आपण देखुचंती ओडिया शक्ति टीवी आज मार्च एक तारीख चलंतु जानि नबा आज दिनर टॉप न्यूज अपडेट देश विदेश ठो आरंभ करी ओडिशा रा समस्त गुरुत्वपूर्ण खबर जानि पारिबे सेति पई आपण को अनुरोध वीडियो टी शेष जाय निश्चय देखिबे वीडियो को लाइक करिबे जहा द्वारा आज दिनर सब किछि टॉप न्यूज अपडेट जानि पारिबे। परवर्ती खबर नूतन ओडिशा गढ़िबा पई बिजु जयंती रे शपथ नेबे बीजेडी कर्मी आसंता मार्च 5 तारिख रे बिजु जयंती पालन नै कर्मी को चिट्ठी लिखिछंती बीजेडी सुप्रीमो नवीन पटनायक। मार्च 5 तारिख रु 25 तारिख जाय विभिन्न पंचायत एवं विभिन्न स्थान रे बीजेडी रो कार्यक्रम आरंभ होबो एने बीजेडी सुप्रीमो नवीन पटनायक सूचना देथिबार खबर मिलिछि। खबर बिना टिकट धारी यात्री मानक ठारू रेल विभाग 100 कोटी टंका जरिमाना आदाय करिछि। सेबडे एप्रिल 2022 रु फेब्रुवारी 2023 मध्यरे मोट 18 लाख यात्री लोकल एवं एक्सप्रेस ट्रेन रे बिना टिकट रे यात्रा करूथिबार धरा पडिथिले। सेमानक ठारू रेल विभाग 100 कोटी टंका जरिमाना आदाय करथिबार खबर मिलिछि। परवर्ती खबर भारत रे खूब शीघ्र विदेशी यूनिवर्सिटी रो कैंपस खोलिबा को जाउचे। वर्तमान छात्र छात्री माने निजर स्वप्न रो विश्वविद्यालय रे पढिबा पई आउ विदेश यात्रा करबा को पडिबो नाही। भारत रे खोलिबो विदेशी यूनिवर्सिटी बोली खबर मिलिछि। परवर्ती खबर श्रमिक मानक पई आसिला नुआ नियम 15 तारिख पर्यंत खरा रे काम करिवेनी श्रमिक कारण एथर भीषण खरा आकाशरु वर्षिबनिया। मार्चरु जून मासरे असह्य गरम हब एथिपई निर्माण श्रमिकक काम करिवार समय कमिछि। एप्रिल मासरु जून 15 पर्यंत प्रतिदिन दिन 11 टारु अपराह्न 3टा पर्यंत काम करिवे नाही श्रमिक एने नवीन सरकारक पक्षरु सूचना दिया जायथिबार खबर मिलिछि। परवर्ती खबर एलआईसी रे छक्का पंजा ओ विवाद मध्यरे भारत आसिबे चीनर वैदेशिक मंत्री किन गोंग। भारत ओ चाइना मध्यरे सीमा विवाद सृष्टि हेबा परे प्रथम थर पई चाइनार वैदेशिक मंत्री नुआ दिल्ली आसिबे G20 शिखर सम्मेलन बैठक रे जोग देबे एवं भारतर वैदेशिक मंत्री को सह आलोचना करिवे बोली खबर मिलिछि। खबर ओडिशा रे बढुछि हाथी मृत्यु संख्या। सेबडे गत 3 वर्ष रे ओडिशा रे मृत्युबरण करिसेंती 245 हाथी एने विधानसभा रे सूचना देइसेंती मंत्री प्रदीप अमात। सेहिपरी 2019-20 रु 2021-22 मध्य रे राज्य रे 245 जण हाथी मरिसेंती एवं एही 3 वर्ष मध्य रे कोनसी बाघ मृत्युबरण करिना हाथी बोली मंत्री सूचना देइथिबार खबर मिलिछि। परवर्ती खबर आहुरी सुरक्षित हला आधार कार्ड। सेबडे फिंगर प्रिंट आधारित आधार जांच को अधिक सुरक्षित करिबा पई एक नूतन यंत्र कौशल आणुचि UIDAI। एहा सहित जदि केही आपणक आधार कार्ड रे अपव्यवहार करचंदी तेबे एहा तुरंत जणा पडिबो बोली खबर मिलिछि। परवर्ती खबर वायु प्रदूषण जोगु भांगुचि हाड। सेबडे अधिक वायु प्रदूषण सहित आपण जेते अधिक सहरांचल रे वास करंती आपणक हाड सेते दुर्बल होइजिवो एथिपई आपणक शरीर रे ऑस्टियोपोरोसिस परि क्रोनिक रोग अधिक हबो बोली विशेषज्ञ माने सूचना देथिबार खबर मिलिछि। अर्थात वायु प्रदूषण जोगु लोकक हाड दुर्बल होउथिबार खबर आसीछि। परवर्ती खबर मधुमेह एवं उच्च रक्तचापर चिकित्सा रे व्यवहृत औषध समेत 34 औषधर खुचरा मूल्य स्थिर करिसेंती मोदी सरकार। सही भली ब्लड प्रेशर ह्रास करथिबा औषधर गोटिए टैबलेटर मूल्य एबे 10 टंका 92 पैसा धार्य करा जायथिबार खबर मिलिछि। ता सहित आगामी दिन रे औषध मूल्य ह्रास पाई पारे बोली खबर आसीछि। परवर्ती खबर सारा ओडिसा रे बीजेडी करिवो साइकिल रैली। सेबडे मार्च 5 बिजु जयंती रे प्रतिनिर्वाचन मंडली रे साइकिल रैली करिवो बीजेडी। सेहिपरी मार्च 9 रु 17 तारिख मध्य रे सब निर्वाचन मंडली रे महिला समावेशर आयोजन हब एवं प्रथम थर पई बीजेडी कर्मी ओ कर्मकर्तांक मध्य रे तर्क ओ चित्रांकन प्रतियोगिता हब एने बीजेडी सुप्रीमो नवीन पटनायक निर्देश देथिबार खबर मिलिछि।
ଜରଦୀ ଖବର ବରିଷ୍ଠ ଆଇଏଏସ୍ ନିକୁଞ୍ଜ ଧଳ ହେଲେ ନୂଆ ଏସ୍ଆର୍ସି ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ପରେ ନିକଞ୍ଜଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ଜରଦୀ ଖବର ଆଜିଠୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ସେବଡ଼େ ଯୁକ୍ତ ଦୁଇ ପରୀକ୍ଷାରେ ଭାଗ ନେବେ ଅଧ୍ୟାପକ। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ 662 ବର୍ଗ ଅଧ୍ୟାପକ ଭାଗ ନେବେ। ପୂର୍ବରୁ ଭାଗ ନେବେ ନାହିଁ ବୋଲି ସରକାରଙ୍କୁ ଚେତାବନୀ ଦେଇଥିଲେ। ଏବେ ସରକାରଙ୍କ ସହ ଆଲୋଚନା ପରେ ପରୀକ୍ଷାରେ ଭାଗ ନେବେ ଅଧ୍ୟାପକ ବୋଲି ଖବର ମିଳିଛି। ଜରଦୀ ଖବର, ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି ତେବେ ରୁହନ୍ତୁ ସାବଧାନ, ନହେଲେ ଯାଇପାରେ ଆପଣଙ୍କ ଜୀବନ। କାରଣ ମୋବାଇଲ ସାଜିଲା ମୃତ୍ୟୁର କାରଣ, ଅଧା ରହିଗଲା ଇନ୍ଦୋର ବୁଲିଯିବାର ସ୍ୱପ୍ନ। ସେବଡ଼େ ଚାର୍ଜରରେ ବସିଥିବା ସମୟରେ କଥା ହେଉଥିବା ବେଳେ ଫୋନ ଫାଟି ଚାଲିଗଲା ବୃଦ୍ଧାଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ ବୋଲି ଖବର ମିଳିଛି। ଯଦି ଆପଣ ନିଜର ମୋବାଇଲକୁ ଚାର୍ଜରରେ ବସାଇ କଥା ହେଉଛନ୍ତି ତେବେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, IPL 2023 ଆରମ୍ଭ ନ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଛି ଶକ୍ତ ଝଟକା। ଦଳର ଷ୍ଟାର ବୋଲର ଯଶପ୍ରୀତ ବୁମ୍ରା ଆଘତ ସମସ୍ୟାରୁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। ତାଙ୍କର ପିଠିର ଏବେ ଅସ୍ତ୍ରୋପଚାର ହେବ, ତେଣୁ ସେ IPL ଖେଳିପାରିବେ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅତାବିରା ଓ ହିନ୍ଦୋଳ NSC ପାଇଁ ଆରମ୍ଭ ହେଲା ନିର୍ବାଚନ ପ୍ରକ୍ରିୟା। April 3 ହେବ ନିର୍ବାଚନ, 9 ମାର୍ଚ୍ଚରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ସେହିପରି 17 ମାର୍ଚ୍ଚରେ ଯାଞ୍ଚ ହେବ, 20 ମାର୍ଚ୍ଚ ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱରର ଲୋୟର PMG। ଆନ୍ଦୋଳନ ନାଁରେ ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦି। ସେବଡ଼େ ବିଜେପି କର୍ମୀଙ୍କ ଆକ୍ରମଣରେ ଲହୁଲୁହାଣ ହେଲେ ପୁଲିସ, ଠେଲାପେଲା ଧସ୍ତାଧସ୍ତିରେ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। DSP ଅମିତାଭ ମହାପାତ୍ର ଗୁରୁତର ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠାରୁ ଆରମ୍ଭ ହେବ ତୃତୀୟ ଟେଷ୍ଟ। ସେବଡ଼େ ପ୍ରଥମ 2 ଟେଷ୍ଟ ଜିତି ଭାରତ ଆଗୁଆ ରହିଥିବା ବେଳେ କମ୍ବ୍ୟାକ୍ କରିବା ପାଇଁ ତତ୍ପରତା ପ୍ରୟାସ କରିବ ଅଷ୍ଟ୍ରେଲିଆ। ସେହିପରି ଆଜିଠାରୁ ଆରମ୍ଭ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ରାହୁଲ ଖେଳିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନକଲି ପ୍ରତି ସାବଧାନ, କଟକରେ 2 ଲକ୍ଷ ଟଙ୍କାର ନକଲି ମେଡିସିନ୍ ଠାବ କଲା ପୁଲିସ। ଏହି ମାମଲାରେ ଜଣଙ୍କୁ ଅଟକ ରଖିଛି ପୁଲିସ। ଗୋଟିଏ ପଟେ କଟକ ଭୁବନେଶ୍ୱରରେ ଦିନକୁ ଦିନ ନକଲି ମେଡିସିନ୍ ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ନେଇ ପୁଲିସ ଏବେ ଚଢ଼ାଉ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଗିଡ଼ିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାନ ଭାଇ ପ୍ରହଲ୍ଲାଦ ମୋଦିଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ସେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେ କିଡ଼ନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଷ୍ଟର ଷ୍ଟ୍ରୋକ୍, 12 ସୁଦ୍ଧା ସରିବ ରାଜ୍ୟରେ OBC ସର୍ଭେ। ସେବଡ଼େ ସାଧାରଣ ନିର୍ବାଚନ ପୂର୍ବରୁ ରାଜନୈତିକ ଛକାପଞ୍ଝା ଓ ଉଷ୍ମତା ମଧ୍ୟରେ କ୍ଷମତାସୀନ BJD ସରକାର ଗତ 2021 ମେ ମାସରୁ ସ୍ଥଗିତ ଥିବା OBC ସର୍ଭେକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗତବର୍ଷ 12 ସୁଦ୍ଧା ରାଜ୍ୟରେ OBC ଗଣନାର ସମସ୍ତ ପ୍ରକ୍ରିୟା ଶେଷ ହେବ। ରାଜ୍ୟର ପ୍ରାୟ 54% ଲୋକ ଅନ୍ୟାନ୍ୟ ପଛୁଆ ବର୍ଗ OBC ହୋଇଥିବାରୁ ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ନିଷ୍ପତ୍ତି। 12 ସୁଦ୍ଧା ସରିବ ରାଜ୍ୟରେ OBC ସର୍ଭେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶକୁ ଖୁବ୍ ଶୀଘ୍ର 11ତମ ବନ୍ଦେ ଭାରତ ଟ୍ରେନ୍ ମିଳିବାକୁ ଯାଉଛି। ଏଥିପାଇଁ ମଧ୍ୟପ୍ରଦେଶବାସୀଙ୍କ ଦୀର୍ଘଦିନ ଅପେକ୍ଷାର ଅନ୍ତ ହେବ। ଏହି ଟ୍ରେନ୍ର ଲୋକାର୍ପଣ କରିବେ ଏବଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର ଯଦି ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିନି ତେବେ ଆପଣ ଏହି କାମ କରନ୍ତୁ ଆପଣଙ୍କୁ ମିଳିବ କିଷାନ ଯୋଜନାରେ ଟଙ୍କା। ସେବଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 8 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଜାରି କରିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର 30 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାରେ ଟଙ୍କା ଆସିଛି। ତାହା ସହିତ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିନି ତେବେ ଆପଣ ନୂଆ ଲିଷ୍ଟ ଦେଖିପାରିବେ। ଆପଣ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜର ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିପାରିବେ। ତାହା ସହିତ ଯଦି ଆପଣ EKYC ଏବଂ ଜମି ବିବରଣୀ ସଠିକ୍ ଭାବରେ ଦେଇନାହାନ୍ତି ତେବେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତାହା ସହିତ ଆଧାର ବିବରଣୀ ଏବଂ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ମଧ୍ୟ ଆପଣ ଯାଞ୍ଚ କରନ୍ତୁ। ଅର୍ଥାତ୍ ଯଦି ଆପଣ ନିଜର ଜମି ବିବରଣୀ ସଠିକ୍ ଦେଇନାହାନ୍ତି, ଆଧାର ବିବରଣୀ ସଠିକ୍ ଦେଇନାହାନ୍ତି, ତେବେ ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳିବ ନାହିଁ। ତେଣୁ ତୁରନ୍ତ ଆପଣ ଏହିସବୁ ଚେକ୍ କରନ୍ତୁ। ତାହା ସହିତ ଯଦି ଆପଣ ସବୁକିଛି ଠିକ୍ ଦେଇଛନ୍ତି କିନ୍ତୁ ତଥାପି କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ, ତେବେ ତୁରନ୍ତ କୃଷି ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ସମସ୍ୟା କୁହନ୍ତୁ। ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିପାରିବ ବୋଲି ଖବର ଆସିଛି। ପରଦି ଖବର, ଜରିପାଲ ତଳେ କଟୁଛି ପରିବାରର ଜୀବନ। ଏପଟେ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ, କାରଣ ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ହଇଚଇ ହୋଇଥିବା ବେଳେ ହରଭଙ୍ଗା ବ୍ଲକରେ ଏହି ଆବାସ ଯୋଜନାର କେଳଙ୍କାରୀ ଚରମ ସୀମାରେ ପହଞ୍ଚିଛି। ସେପଟେ ଜରିପାଲ ତଳେ ପରିବାରର 6 ପ୍ରାଣୀ ଦିନ କାଟୁଛନ୍ତି, କିନ୍ତୁ ପ୍ରଶାସନ ପାଖରେ ନଜର ନାହିଁ। ଗୋଟିଏ ପଟେ ସରକାର ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ 2022 ମସିହାରୁ ଘୋଷଣା କରୁଛନ୍ତି, ହେଲେ ଆଜି ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ମିଳୁନି। କିନ୍ତୁ ଇଲେକ୍ସନ୍ ବା ରାଜନୀତି ସମୟରେ ନେତା ମନ୍ତ୍ରୀମାନେ ଲୋକଙ୍କୁ ଭୋଟ ପାଇବା ପାଇଁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ଲୋକଙ୍କ କଥା ରଖୁନାହାନ୍ତି ବିଭିନ୍ନ ରାଜନୈତିକ ଦଳ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉପର ମୁହାଁ ପାରଦ, ଆସନ୍ତା 4ରୁ 5 ଦିନ ମଧ୍ୟରେ ଆହୁରି ବଢ଼ିବ ତାପମାତ୍ରା। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ଏବେ ରାସନ କାର୍ଡ଼ରେ ମିଳିବ ଡାଲି ତେଲଠୁ ଆରମ୍ଭ କରି ଲୁଣ ଚାଉଳ। ସେପଟେ ସରକାର ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ଼ ମାଧ୍ୟମରେ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଏଭଳି ସ୍ଥିତିରେ ଆଗାମୀ ଦିନରେ ରାସନ କାର୍ଡ଼ରେ ରାସନ ଚାଉଳ ଅଧିକ ପରିମାଣର ମିଳିପାରିବ ବୋଲି ସରକାର ଏବେ ନିଷ୍ପତ୍ତି ନେଉଛନ୍ତି। ତାହା ସହିତ ଏବେ ରାସନ କାର୍ଡ଼ରେ ବଡ଼ ପରିବର୍ତ୍ତନ କରାଯାଇଛି, ଆଗକୁ ଲୋକଙ୍କୁ ବ୍ଲୁ ଏବଂ ହ୍ୱାଇଟ୍ ରାସନ କାର୍ଡ଼ ପ୍ରଦାନ କରାଯିବ। ସେପଟେ ୟେଲୋ ଏବଂ ହ୍ୱାଇଟ୍ ରାସନ କାର୍ଡ଼ ମାଧ୍ୟମରେ ରାସନ କାର୍ଡ଼ର ହିତାଧିକାରୀମାନଙ୍କୁ ଡାଲି ତେଲଠୁ ଆରମ୍ଭ କରି ଲୁଣ ଚାଉଳ ପ୍ରଦାନ କରାଯିବ। ତାହା ସହିତ ଚିନି ମଧ୍ୟ ପ୍ରଦାନ କରାଯିବ। ଏନେଇ ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି। ପୂର୍ବରୁ କିଛି ରାଜ୍ୟରେ ୟେଲୋ ରାସନ କାର୍ଡ଼ରେ ଡାଲି ତେଲ ଲୁଣ ଚିନି ଦିଆଯାଉଛି, ଏବେ ଓଡ଼ିଶାରେ ମଧ୍ୟ ଏହା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଥିବାର ଖବର ମିଳିଛି। ତାହା ସହିତ ଯେଉଁମାନଙ୍କର ନିଜର ସମ୍ପତ୍ତି ବିବରଣୀ ଅଧିକ ରହିଛି, ଅର୍ଥାତ୍ ପରିବାରର ବାର୍ଷିକ ଆୟ 4 ଲକ୍ଷରୁ ଅଧିକ ରହିଛି, ସେମାନଙ୍କ ପରିବାର ପାଖରେ 4ଚକିଆ ଗାଡ଼ି ଅଛି ଏବଂ ପ୍ଲଟ୍ ରହିଛି, ସେମାନଙ୍କ ରାସନ କାର୍ଡ଼ କଟିଯିବ। ଏନେଇ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶର ପାଖାପାଖି 4 କୋଟିରୁ ଅଧିକ ହିତାଧିକାରୀଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଛି। ତାହା ସହିତ ଯେଉଁମାନେ ନିଜର ନକଲି ଡକ୍ୟୁମେଣ୍ଟ ଦେଇ ରାସନ କାର୍ଡ଼ ବନାଇଥିଲେ ସେମାନଙ୍କ ରାସନ କାର୍ଡ଼କୁ ମଧ୍ୟ କାଟି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, PDSରେ ପ୍ଲାଷ୍ଟିକ ଚାଉଳ ବଣ୍ଟନ ହେଉଥିବା ନେଇ ଗତ କିଛି ଦିନ ହେବ ଯେଉଁ ଅଭିଯୋଗ ଆସୁଛି
ତାହା ଗୁଜବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେ କହିଛନ୍ତି ଯାହାକୁ ପ୍ଲାଷ୍ଟିକ ଚାଉଳ ବୋଲି କୁହାଯାଉଛି ତାହା ଭିଟାମିନ ଯୁକ୍ତ ଚାଉଳ। ପ୍ରଥମେ ମାଲକାନଗିରି ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଆକାରରେ ଏହି ଚାଉଳ ବଣ୍ଟନ କରାଯାଇଥିଲା। ସେ ସମୟରେ ମଧ୍ୟ ଏହି ଚାଉଳକୁ ନେଇ ଏଭଳି ଗୁଜବ ସୃଷ୍ଟି କରାଯାଉଥିଲା। ଏବେ ବିଭିନ୍ନ ଜିଲ୍ଲାରେ PDS ଚାଉଳରେ ଭିଟାମିନ ଯୁକ୍ତ ଚାଉଳ ପ୍ରଦାନ କରାଯାଉଛି, କିନ୍ତୁ ଲୋକମାନେ ଚାଉଳ ଚିହ୍ନି ପାରୁନାହାନ୍ତି, ତାକୁ ପ୍ଲାଷ୍ଟିକ ଚାଉଳ କହୁଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ, ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।